ଗାଁ ଭଳିଆ ଲାଗୁନି ଏଇଟା ଗାଁ ଆଉ ଇଏ ହେଲା ଆମ ଗାଁ ବା ଜାଣିଲୁ ଗାଁ କହୁଛୁ କହୁନୁ ପୁରା ଗାଁ ଭଳିଆ ଲାଗୁନି ଗାଁ ଭଳିଆ ଲାଗୁଛି ଗାଁ ମନ୍ଦିର ନେଇ ମନ୍ଦିର ଜାଗା ଆମର କ୍ଲବ ଘର କୋଉଟା କ୍ଲବ ଘର ଇଏ ତ୍ରିନାଥ ଯୁବଜ୍ୟୋତି କ୍ଲବ ତୁ କାହିଁ ଆଜି ଗପ ସରିବନି ଗଳି ମନ୍ଦିର କ୍ଲବ ଭିତରେ ସମୁଦ୍ର କୂଳରେ ଭଲ ଆମର ସାର୍ ବର୍ତ୍ତମାନ ଶୋଇଛନ୍ତି ଦେଖ ସାର୍ କେମିତି ଶୋଇଛନ୍ତି ଦେଖୁଛ ତ ଶୋଇଛନ୍ତି ପୁରା ଘୁଙ୍ଗୁଡ଼ି ନିଦରେ କିଏ କହୁନ କିଏ କହୁନ ନିହାତି ଭାବେ ମୁଁ ଶୋଇବି ହବ କଣ କହୁନୁ ଇଏ କୋଉଠି ଶୋଇଥିବ ମନ ଇଚ୍ଛା କଣ କରିବ ଏଇଟା ଭଡ଼ା ଦେଇକି ଆରେ ଏ କଣ କହୁଛି ଏ କହୁଛି ମୁଁ କଣ କହୁଛି ମୁଁ ଅବସ୍ଥାରେ ଶୋଇ ନଥିଲି କପଡ଼ା ପାଇଁ ଯାଇଥିଲୁ ପଛ ପଟକୁ ହଉ କାହାକୁ ବାଡିଆ କଥା କହୁନି ଲାଜ ଲାଜ ଲାଗୁଛି ସବୁ ତାଙ୍କ ବୋଉକୁ ନା କଣ କିଏ କାହାକୁ ବାଡିବ ଆରେ ପୋଜିସନ ଟା ତାକୁ ଦେଖ ଠିକ ଫଟୋ ଉଠାଉ ଦେଖୁନୁ ନାଇଁ ନାଇଁ ରେକର୍ଡିଂ ହଉଛି ଫଟୋ ଉଠାଉଛି ବା ଫଟୋ ଉଠାଉଛି କଣ ଯେ ବୁଲୁ ଶୋଇଛୁ ମୁଁ ବୁଝିପାରୁନି ପ୍ରବଳ କଣ ପାଇଁ ଏତେ ବାଟରୁ ଆଇଛି ପୁଣି ଆଇଛି ଗୋଟେ ଦରକାର ନେଇ କେଉଁଠି ଲାଜ କରୁଛି ଥଣ୍ଡା ଫଣ୍ଡା ସ୍ପ୍ରାଇଟ୍ ଆଣିବ ଆରେ ତମେ ମତେ ଯଦି ଭିଡ଼ିଓ କରୁଛି ଖୁସି ଆଉ ମିଲେगे नहीं ଆରେ କୁଲୁ ମୋର ଗାଉଁଟା କହି ଗାଡ଼ି ନେଇ ଯାଇଥିଲେ ଯେ ସେ ନା ତୁ ନେଇଥିଲା କି ତାର ଏଇଟା ପଡ଼ିଛି କଥା କାଇଁ ଗାମୁଛା କାଇଁ ବାବା ଜୁମ୍ କରିଦବା ରେ ଚିରିଗଲାଣି ଏଇଟା ବଢିଆ ଗୀତ ବାଜୁଛି ସିଏ ମୋବାଇଲ ନେଇଥିଲା ମ୍ୟାଜିକ୍ କରୁନୁ ମ୍ୟାଜିକ୍ ଏରା କଣ ମ୍ୟାଜିକ୍ ଟେ କରୁନୁ ତତେ ଫୋନ କରି କୁହା ହେଇଥିଲା
ଇଏରେ ଖାଉଛନ୍ତି ନା ଇଏରେ ଖାଉଛନ୍ତି ମଟନ କରିବା ହଉ କହୁଛି ମଟନ ହବ ଟି ନାଇଁ ମଟନ ହବ ମଟନ ହବ ଟି ମଟନ ହବ ତୋତେ ହବ ଡାଲି ହବ ଆଉ ମଟନଟା ବି ସେଇଟା ବି ହବ ରାଇତା ଆଇଗୋ ହଁ ସେଇଟା ବି ହବ ଆଉ ତମେ ଇଏ କର ଯାହା ମାନେ ଇଏ କର ତ ତମେ କିଛି ନବ ତମେ ସବୁ ପଇସା ପାଇଁ ଆଣିବା ପାଇଁ ମାନେ କହିଦେବେ ତମେ ସବୁ ମାନେ ଇଏ କର ଆଦାୟ ବଦାୟ କରିକି ତମେ ସବୁ ଇଏ କର କାମଟା ପଇସା ତ ପାଇନ କେତେ ଟଙ୍କା କ'ଣ ପାଇବ ଏଇଟା ଜାଣିବା ଦରକାର ବୁଢ଼ା ଦେଖି ଆଉ ମୋର ଇଏ କର ହାତଟେ ହବ ସେଇଗୁଡେ ଏରା କ'ଣ ଇଏ କରିବ ନା କ'ଣ ଆଉ କ'ଣ ହବ ଏରା ପୋଷ୍ଟ କରିବେନି କରିଦେବୁ ଗାଡ଼ିଟେ ହବ ଇଏ କ'ଣ ଭାಳ ଗୋଟେ ଶୋଇଥିବ କ'ଣ କରିବ ମୁଁ ପୁଣି କହୁଛି ନା ଲାଇଭ୍ ଭିଉ ହଁ ସବୁ ସବସ୍କ୍ରାଇବ୍ ସବୁ କହୁନୁ କରିବା କାହିଁକି ତାକୁ ବେକାର କିଏ ଶୋଇଥିବ କେଉଁ ଅବସ୍ଥାରେ ତାର ବୁଲିବାକୁ ଯିବା ଚାଲ କୁଆଡ଼େ ଯିବୁ ବୁଲିବାକୁ ଚାଲ ଏଠି ଶୋଇଲେ କ'ଣ ପାଇନା ଖୋଜିବା ଚାଲ ପଚାରିଲେ ଦୁଇ ଚାରି ଜଣଙ୍କୁ ହବ ନା ଶୋଇଲେ କ'ଣ ହବ ସୂର୍ଯ୍ୟ ଭବନ ସେଟା କୋଉଠି ଆରେ ତମେ ଯୁଆଡ଼େ ରହୁଛ ସିଆଡ଼େ ହେଲେ ମୋତେ ଭଲ ଲାଗେ କାଲିନା ତାପରେ ଖୋଜିଲେ ମାନେ ଶୋଇଲେ କ'ଣ ଘର ପାଇବ ଆଖି ପୁରା ନାଲି ପଡ଼ିଲାଣି ରାତିରେ ଶୋଇଲେ ଆଉ ବୁଲାଉ चचुर जी मेरे चचुर जी ये मते भल पाइबो ताकू लटे टंकाते देबी ये मते बाहा होइबो आउ लटे मिसेई गीत देबी ये मते छुआटे दबो ता छुआरू बापा होइबो हाय गाइस हमारा वीडियो कैसे लगा है आपको सच्चा से सच्चा मन से सब्सक्राइब लाइक और फॉलो कर देना नहेले पंगाटे आमे की भरे राखबो তুমি জানো বুঝতে পারলো দাদা বুঝতে পারলে मजा करेंगे बोल देखी का कदा तो नहीं जी बुले उठे एक्शन देखा अरे निकलो गाड़ी
एक्सरसाइज होची राव ଭିତରଟା ଗାଡ଼ି ଗୋଟେ लड़की थी जिसमें प्यार करता था ओ कैसी लड़की थी जिसमें प्यार तू मु आखिर तारा रे कला ଭଲ ଭଲ ଟଙ୍କା ତ ଭଲ ଗୀତ ଗୀତଟା ଗାଲି ଏଇ ହେଟା ଗୁଡା ଗୀତଟା ଗାଲି ଭାଇ ଭାଇ ଗୀତଟା ଗା ଭାଇ ଡାକୁନୁ ନାରେ ନାରେ ନା ନା ନାରେ ନାରେ ନା ନାରେ ନାରେ ନା ନାରେ ନାରେ ନା ନାରେ ନା ନାରେ ନାରେ ଭାଇ ଏଇଟା ବିଭିନ୍ନ ଶୋଇନି ତ ଏଇଟା ଶୁଣ ଏଇଟା ଶୁଣ ଭାଇ ଓ ଭାଇ ଟିକେ ଆସ ଆରେ ଇଆଡ଼େ ଟିକେ ଆସ କାଳୁଆ ବଣରେ ତାରେ କାଳୁଆ ବଣ ନାଇଁ ରେ ଆଉ କ'ଣ ମାନେ ରାମଚନ୍ଦ୍ର କ'ଣ ଗୁଣରେ ନାହିଁ ଗୀତଟା ଗା ଗରୁଡ଼ କମ୍ଭରେ ହାତ ମାରି ଦେଲେ ତୁଳସୀ ବାସେ ତୁଳସୀ ତୁଳସୀ ବାସେ କ'ଣ କହିଲୁ ଶ୍ରୀ ମନ୍ଦିରରେ କର୍ପୂର ଆଳତି ବାସେ हाय तो प्रेम हाय रे मोते मारी मारी हाय रे मोते मारी देला रे